ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ବନ୍ଧୁମାନେ ବଡ଼ ବଡ଼ ଗୁରୁଜନମାନଙ୍କୁ ହୃଦୟର ସହିତ ନମସ୍କାର। ଆଜି ଗୋଟେ ଜରୁରୀ ବିଷୟ ଯାହାକି ଆପଣମାନଙ୍କୁ ନିହାତି ଜାଣି ରଖିବା ଉଚିତ। ମୁଁ ଜଲ୍ଦିରେ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କୁ ବି ଜଲ୍ଦିରେ କହିବି ଆଉ କିଛି କଥା ଆପଣମାନଙ୍କୁ ବୁଝେଇବି, ଯାହାକି ଆପଣ ଯଦି ବୁଝିଯିବେ ତ ବହୁତ ସୁନ୍ଦର କଥା ଆଉ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ, ଯାହା ଆପଣଙ୍କ ପାଇଁ ଆପଣଙ୍କ ପରିବାରଙ୍କ ପାଇଁ ବହୁତ ଶୁଭ ଜିନିଷରେ ପରିଗଣିତ ହେବ। ମୁଁ କହୁନି କି କୌଣସି ପ୍ରକାରେ ତୁଳସୀ ଗଛକୁ ପୂଜିବା ଖରାପ କି କୌଣସି ପ୍ରକାର ବେଲ ଗଛକୁ ପୂଜିବା ଖରାପ କି ଏଇ ଯେଉଁ ଆଜିକାଲି ଆପଣମାନେ ଦେଖୁଥିବେ, କାହା ନାଁ ତ ମୁଁ ଡାଇରେକ୍ଟ ନେଉନି ତ, କାରଣ ସେମାନେ ଯେଉଁ କଥା କହୁଛନ୍ତି କି ତୁଳସୀ ଗଛ ଆପଣଙ୍କ ଭାଗ୍ୟ ବଦଳେଇ ଦେବ, ଆପଣଙ୍କୁ ଧନୀ କରିଦେବ, ମୁଁ ସେମିତି କିଛି କହୁନି। ମୁଁ ଆପଣଙ୍କୁ ସେଇଟା ଅଲଗା ବିଷୟ, ମୁଁ ଆପଣଙ୍କୁ ଅଲଗା କେବେ ବୁଝେଇଦେବି। ମୁଁ କହିବା କଥା, ବହୁତ ଲୋକ ମାନେ କାଲି 19 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଜାଣିଥିବେ ସୋମବାରର ପଞ୍ଚମ ସୋମବାର, ଶେଷ ସୋମବାର, ଯାହାକି ପବିତ୍ର ମହାଦେବଙ୍କ ବାର। ତ ଲୋକ କହୁଛନ୍ତି ନା କ'ଣ 4ଟି ସୋମବାର କରିଦେଲୁ ଆମର ପୂଜା ପାଇଗଲା, ଆମେ କାଲି ଆଇଁଷ ଖାଇବୁ। ତ ଆଇଁଷ ଖାଇବା ନ ଖାଇବା ବଡ଼ କଥା ନୁହଁ, ସେଇଟା ଅନ୍ୟ ଏକ ବିଷୟବସ୍ତୁ ଯାହାକି ଆପଣମାନେ କହିବେ ମୁଁ ବନେଇବି। ତ ମୋ କହିବା କଥା, ତ ଆପଣମାନେ ଯେଉଁମାନେ ବି ପୁରା ସମସ୍ତଙ୍କୁ ମୁଁ କହି ରଖୁଛି, ସବୁ ରାଶିର ସବୁ ବର୍ଗର ବ୍ୟକ୍ତିମାନଙ୍କୁ, ବଡ଼ ବଡ଼ ଗୁରୁଜନମାନଙ୍କୁ, ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ସୋମବାର 4ଟି ସୋମବାର ଶ୍ରାବଣ ସୋମବାର ପାଳନ କରିଛନ୍ତି, 5 ନମ୍ବର ସୋମବାର ମାନେ କାଲି 19 ତାରିଖ ଆପଣମାନେ ପାଳନ କରନ୍ତୁ। ଏଥିପାଇଁ ପାଳନ କରନ୍ତୁ, 3ଟି ଯୋଗ ବନୁଛି, 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ସମସ୍ତଙ୍କ ପାଇଁ 3ଟି ଯୋଗ ବନୁଛି। ମୁଁ ସେ 3ଟି ଯୋଗର ନାଁ କହିବି, କ'ଣ ଫାଇଦା ହେବ ତା ବିଷୟରେ କହିବି, ଯେତେ ଜଲ୍ଦି ହେବ ମୁଁ ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ଯେଉଁମାନେ ସୋମବାର ବ୍ରତ ପାଳନ କରିନାହାନ୍ତି, ଯେମିତିକି ସମସ୍ତେ ପାଣି ଢାଳିବା ପାଇଁ ଯାଆନ୍ତି, ଆପଣ ଶିବ ମନ୍ଦିର ଯାଉଥିବେ, ଉପବାସ ରଖୁଥିବେ, ଆପଣମାନେ ରଖିନାହାନ୍ତି। କାଲି ହେଉଛି 19 ତାରିଖ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ବନ୍ଧନ, ସେ ଗୋଟେ ନିବିଡ଼ ଜିନିଷ, ଯାହାକି ତା'ର ଜିନିଷ ହେଉଛି ଅଲଗା, ଆଉ ଆମେମାନେ ଯେଉଁଟା କରୁଛେ ସେଇଟା ହେଉଛି ଅଲଗା। ଏଇଟା ହେଉଛି ସୋମବାର, ଶିବଙ୍କ ବାର, ଆଶୀର୍ବାଦ ପ୍ରାପ୍ତି କରିବେ। ଯେମିତିକି ଆପଣମାନେ କୌଣସି ସୋମବାରରେ ଆପଣ ବ୍ରତ ରଖିନାହାନ୍ତି, ଉପବାସ ରହିନାହାନ୍ତି, ଶିବଙ୍କୁ ପୂଜା କରିନାହାନ୍ତି। କଥାରେ ଅଛି, ଶେଷ ସମୟରେ 5 ନମ୍ବର ସୋମବାର ବ୍ରତ ଯଦି ଆପଣମାନେ ରଖୁଛନ୍ତି, ମାନେ କାଲି ଯଦି ସୋମବାରରେ ଆପଣ ବ୍ରତ ରଖୁଛନ୍ତି, କାଲି ଯଦି ଆପଣମାନେ ଉପବାସ ରହୁଛନ୍ତି, ଶିବଙ୍କ ନାମ ଜପୁଛନ୍ତି, ଆପଣ ଯଦି ମନ୍ଦିରରେ ଯାଇ ପାଣି କପ୍ ବି ପାଣି ହେଉ, ଇଏ ନାହିଁ କି ପୁରା ଭକ୍ତିର ସହିତ ଆପଣ ଯଦି ବେଲପତ୍ର ଅର୍ପଣ କରୁଛନ୍ତି, ପାଣି ଚଢ଼ାଉଛନ୍ତି, ଆପଣଙ୍କୁ ବହୁ ଶୁଭଫଳ ପ୍ରାପ୍ତି ହେବ। କାଲି ସକାଳ 7:15 ଭିତରେ ଆପଣ ଯାଇକି ଶିବ ମନ୍ଦିରରେ ପାଣି ଅର୍ପଣ କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି, ଉପବାସ ରହୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ଆପଣଙ୍କୁ ମୁଁ କହୁନି ପୁରା ଦିନମାନ ଉପବାସ ରହିବା ପାଇଁ, 7:35 ସନ୍ଧ୍ୟା 7:35 ସୋମବାରର ବ୍ରତ ସରିଯାଉଛି, ଆପଣ ଶେଷ କରିପାରିବେ। 5 ନମ୍ବର ବ୍ରତ କରିବାର କାରଣ ଏହା, ଆପଣଙ୍କୁ ପୁରା ମାସକର ଫାଇଦା ଦେବ। ଆପଣଙ୍କୁ ପୁରା ମାସର ଯେଉଁଟା ଆପଣଙ୍କର ଅଛି ଭକ୍ତି, ଯଦି ପୁରା 4ଟି ନ କରିପାରିଲେ 5 ନମ୍ବର କରିଦିଅନ୍ତୁ, ପୁରା ମାସର ଫାଇଦା ଦେବ। ଦ୍ୱିତୀୟ କଥା ହେଉଛି, ଯେମିତି ଆମର ନବରାତ୍ରିରେ 9 ଦିନ ତ କେହି ବ୍ରତ ପାଳନ କରିପାରନ୍ତିନି, 9 ଦିନ ଉପବାସ ରହିପାରନ୍ତିନି। ନବରାତ୍ରିରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ କଲେ ଆପଣ 9 ଦିନର ପୁଣ୍ୟ ପାଇପାରିବେ। ସେଇଭଳି ଏସବୁ ଶାସ୍ତ୍ରରେ ଲେଖା ଅଛି ଆଜ୍ଞା। ଏସବୁ ଜିନିଷକୁ ଆମେ ପଢ଼ିକି ଶୁଣିକି, ମୁଁ କହୁନି ମୁଁ ଏଇଟା ବହୁତ ବଡ଼ ଆଷ୍ଟ୍ରୋଲୋଜର, ମୁଁ ବି କେଉଁଟେ ପଢ଼ିକି ଶୁଣିକି ବହୁତ ଭଲ ଜିନିଷ ମୋତେ ଲାଗିଲା, ତ ସେଥିପାଇଁ ମୁଁ ଫଟାଫଟ ଆପଣମାନଙ୍କୁ କହିଦେଉଛି। ଯେମିତି ସପ୍ତମୀ, ଅଷ୍ଟମୀ, ନବମୀ ଆପଣ ମା ଦୁର୍ଗାଙ୍କୁ ହୃଦୟର ସହିତ ପ୍ରାର୍ଥନା କରନ୍ତି ଆଉ ପୂଜା କରନ୍ତି, ସେଇଭଳି 3 ଦିନ ଯେମିତି କଲେ 9 ଦିନର ଫଳ ପ୍ରାପ୍ତି ହୁଏ, ସେମିତି 5 ନମ୍ବର କାଲି ଯେଉଁ ବ୍ରତ ଆପଣମାନେ ରଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ, ଆପଣଙ୍କ ପରିବାରଙ୍କ ପାଇଁ ହେବ। ଆପଣ ମାଂସ ନ ଖାଇବା ଦରକାର କାଲି କୌଣସି ପ୍ରକାର। ହଁ, ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଲ ଜିନିଷ ଘରେ ତିଆରି ହେଲା, କ'ଣ କଲା କି ଖାଇବାକୁ ଇଚ୍ଛା ହେଲା, ତ ଯଦି ଆପଣମାନେ ବ୍ରତ ହୃଦୟର ସହିତ ରଖୁଛନ୍ତି ତ କାଲି ଖାଆନ୍ତୁନି। ଉପବାସ ରଖିବାଟା ବଡ଼ କଥା ନୁହଁ, ଉପବାସଟା ରଖିକି ତାକୁ ପାଳନ କରିବାଟା ବହୁତ ବଡ଼ କଥା।
नचेत आपण मैंने जाई सोमवार दिन माने काली 19 तारिख दिन तो आप जल अर्पण करेंगे महादेव को आपण को बहुत सुंदर फल प्राप्ति हे जहाँकि आपण मैंने चिंता भी कर जो 3 जोग बनूची खाली एथिपाई जल अर्पण करने को कहूँ रवि जोग शुभम जोग सर्वार्थ सिद्धि जोग रवि जोग शुभम जोग सर्वार्थ सिद्धि जोग ये 3 जोग जोटा बनूची आपणक उपरे आपण क्यों राशि भी होता आपण चाहे मेष ठार आरंभ कर मीन राशि पर्यंत 12टी राशि व्यक्ति विशेष माने छोट बड़ समस्त 3 जोग बनूची 3 जोगरे आपण को बहुत शुभ फल प्राप्ति देव जदि आपण काली पूजा करुचंत आपण को पूरा वर्ष पूरा जो 2-3 मास रहिला कि आ जो 6 मास रहिला पूरा वर्ष आपण को बहुत सुंदर फल प्राप्ति देव जमीक मुझे बंधुगण जनइली 3टी जोग पड़ुछि 3टी जोग आपण अत्यंत लाभदायक आउ काली निहाती आपण मैंने या पालन करने जरूरी राखी पुनई अलग एक विषय आपण धर्म आपण परिवार आपण जीवन शैली आपण लाइफस्टाइल कल्चर एजुकेशनल फैमिली लाइफ मनी इन्वेस्टमेंट ये सब जिनिस अलग जिनस आपण मैंने जो 3 जोग पड़ुछि 3 जोगर महत्व जानिले आपण मैंने आश्चर्य होइजिबे बंधुगण जेमिति कि सर्वार्थ सिद्धि जोग जोटा पड़ुछि ना आपण मैंने जदि सकाळू मंदिर जाई शिव मंदिर आपण भाबिबे कि घरे शिवलिंग रे पानी चढ़ाइले हबनी घरे जोटा शिवलिंग आपण मानकर रहउछि ना सेथरे मूर्ति प्रतिष्ठा है न थाए जोटा आमर होछि प्राण प्रतिष्ठा है न थाए सेथि हुए तो आपण मैंने पूजा कले सी फल प्राप्ति करें आपण मैंने मंदिर जाकि पुण्य मंदिर जाए पुण्यर सहित हृदयर सहित आपण मैंने जदि प्रार्थना करती ओम नमः शिवाय 10 ରୁ 11 थर दिन मान जप करती लगातार मंदिर रे एक लय शिवों पाखे प्रार्थना करती ताले काली तुमको सर्वार्थ सिद्धि आपण को प्राप्ति हेब जहाँकि आपण लाइफ स्टाइल को पूरा चेंज करदेव आपण चिंता जोटा कर पाइबा से बहुत जल्दी पाइबे धन आसब पैसा बढ़ इनकम बढ़ पैसा इन्वेस्ट हम आपन को जे खुशी लगे जे पैसा इन्वेस्ट हो पैसा इन्वेस्ट है आज्ञा पैसा आपन को प्राप्ति हेब तो ये सब 3टी जोग मुझे आपन को फटाफट बनईदेली पवित्र राखी पूर्णिमा रे आपण मैंने निहाती भगवान को अर्पण करंतु जल अर्पण करंतु ये जरूरी नुह आपण 4 सोमवार करना तो 5 सोमवार करेंगे आपण मैंने पुओ हूँ झील हूँ छोट पिला हूँ वयस्क लोक हूँ वृद्ध लोक हूँ जो मैंने भी आपण मैंने जाई मंदिर रे जल अर्पण कले आपण को बहुत शुभ फल प्राप्ति हेब आपण परिवार उपरे बहुत भल प्रभाव पड़िबो प्रभु भोलानाथंकर आउ से जो 3टी जोग बनूची से ग्रह परिवर्तन भी जोग रोची मु आपन को अन्य एक विषय बुझेदेवी एबे वीडियो लंबा हो आज्ञा आपण मैंने चैनल को सब्सक्राइब कर नियंतु आ बेल आइकन को प्रेस कर रखंतु मु प्रतिटी मोमेंट रो जिंस आपन को कौन हबो कौन नहीं सबरो जिंस आपन को मु कहूची आ बुझाऊची भल भाव चेष्टा करुँच बुझेबा हुए तो कोडी जदि भूल रे जाउची मते क्षमा करिवे आपण मैंने चैनल को सब्सक्राइब कर बेल आइकन को प्रेस कर नियंतु मते छोट सुंदर कमेंट टे करंतु जहाँकि मु आपन को जदि कौन असुविधा होची तो मते कमेंट करंतु मु आपन को बुझेदेवी तो मत आज्ञा विदाय दिंतु मु देखाबी आपण सहित अन्य एक विषय वस्तु रे हैप्पी राखी पूर्णिमा काली जय जगन्नाथ।